କୋହଳ ହେଉଛି ଲକଡାଉନ, ହଟିନି କଟକଣା, ଏ ସବୁ ସତ୍ତ୍ୱେ ହାଟ ବଜାର ରାସ୍ତାଘାଟକୁ ଦେଖିଲେ ଲାଗୁଛି କରୋନା ମହାମାରୀକୁ ଲୋକେ ଭୁଲିଗଲେ। ଲୋକ ଗହଳିକୁ ଦେଖିଲେ ଲାଗୁଛି ସବୁକିଛି ଠିକ୍ଠାକ୍ ଚାଲିଛି। ଏଭଳି ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରୋକଠୋକ୍ କହିଛନ୍ତି ଅମାନିଆ ହେଲେ ଆଗକୁ ଆସିବ ତୃତୀୟ ଲହର, ଅଯଥା ଭିଡ଼ ହେଲେ ସଂକ୍ରମଣ ବଢ଼ିବ। ଜୀବନ ଜୀବିକା ପାଇଁ ଯେତିକି ଦରକାର ସେତିକି କରିବା, କୋଭିଡ୍ ନିୟମ ପାଳନ କରିବାକୁ ପଡ଼ିବ। ପାଞ୍ଚ ଛଅ ଦିନ ଭିତରେ କେତୋଟି ବଡ଼ ବଡ଼ ଦୋକାନ ବାହାରୁ ବନ୍ଦ ଭିତରୁ ସିଲ୍ ହେଲାଣି, କେତେ ହାଟ ବନ୍ଦ କରାଗଲାଣି। ଆପଣଙ୍କର ୟୁନିଟ୍ ୱାନ୍ର ହାଟ, ବାପୁଜୀନଗରର ହାଟ, ଶହୀଦନଗରର ହାଟ, ଏଇ କହିଲେଣି ମଞ୍ଚେଶ୍ୱରର ହାଟ, ଏଗୁଡ଼ା ସବୁ ବନ୍ଦ କରାହେଉଛି। କାହିଁକିନା ଲୋକମାନଙ୍କର ଭିଡ଼ ସେଠି ଅସମ୍ଭବ ହେଉଛି। ଯଦି ସବୁ ପ୍ରକାର ଯେଉଁ ଆକ୍ଟିଭିଟି ଆମର ଯେଉଁ କମ୍ୟୁନିଟି ଯେମିତି ଆମର ବ୍ୟବହାର କରୁଛନ୍ତି, ଆମ ବ୍ୟବହାର ଗୋଟେ ଯଦି ସଂଯମ ନ ରଖିବା ଅସୁବିଧା ହୋଇପାରେ। ଆମେ ଯଦି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବା, ଆମର ଲକଡାଉନ୍ ଖୋଲିପାରିବ, ଆମ ଦୋକାନ ବଜାର ଚାଲିପାରିବ, ସବୁ ହେଇପାରିବ। କିନ୍ତୁ କ୍ଲୋଜ୍ ଗ୍ୟାଦରିଂ ଗୁଡ଼ା ଆଉ କ୍ଲୋଜ୍ ରୁମ୍ରେ ଗ୍ୟାଦରିଂ ଆଉ ଲାର୍ଜ ସ୍କେଲ୍ ଗ୍ୟାଦରିଂ ଆଉଟସାଇଡ୍ ଗ୍ୟାଦରିଂଟା ଟୋଟାଲି ବ୍ୟାନ୍ ରଖିବା କଥା, ଟିଲ୍ ଆଡିକ୍ୟୁଏଟ୍ ଲୋକ ଭ୍ୟାକ୍ସିନେସନ୍ ନେବା ପାଇଁ, ନହେଲେ ଫେର୍ ଆମେ ଯେଉଁ ଅବସ୍ଥାକୁ ଆସିଥିଲେ ହୁଏତ ସେ ଅବସ୍ଥା ନହେଲେ ସେ ପାଖାପାଖି ଅବସ୍ଥାକୁ ଫେର୍ ଫେରିଯିବା। ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଥିଲେ ଦେଶରେ 90 ଜିଲ୍ଲାରୁ ଅଧିକ ସଂକ୍ରମଣ କେସ୍ ଆସୁଛି, ସେଥିମଧ୍ୟରେ ଓଡ଼ିଶାର 11 ଜିଲ୍ଲା ରହିଛି। ଏହି 11 ଜିଲ୍ଲା ହେଉଛି ବି ବର୍ଗରେ ଥିବା 10 ଜିଲ୍ଲା ସମେତ ମାଲକାନଗିରି ଜିଲ୍ଲା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା ସଂକ୍ରମଣ ସଂଖ୍ୟା କମିଛି, ହେଲେ ବିପଦ କମି ନାହିଁ। ଯଦିଓ ଆମ ରାଜ୍ୟରେ ସଂକ୍ରମଣ 3000 ତଳେ ଅଛି, ଏବେ ବି ଆମେ ଭଲ ପରିସ୍ଥିତିରେ ନାହୁଁ। କାଲି କେନ୍ଦ୍ରୀୟ ଟିମ୍ ପକ୍ଷରୁ ଯେଉଁ ତଥ୍ୟ ଦିଆହେଇଥିଲା, ସାରା ଦେଶରେ 91 ଜିଲ୍ଲା ଯେଉଁଠି ସଂକ୍ରମଣ ବହୁତ ଅଧିକା ରହୁଛି, ସେଥିରୁ ଓଡ଼ିଶାର 11 ଜିଲ୍ଲା ଅଛି। ତ ଆପଣମାନେ ଭାବନ୍ତୁ, ଏବେ ବି ଆମେ ଭଲ ପରିସ୍ଥିତିରେ ନାହୁଁ, ଏବଂ ଏହାର ଉତ୍ତରଦାୟୀ କେବଳ ଏଇ ଅମାନିଆମାନେ ହିଁ ଉତ୍ତରଦାୟୀ। ଯଦି ଏମାନେ ନ ମାନିବେ, ନିହାତି ଭାବରେ ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଲକଡାଉନ୍ କିଛିଟା କୋହଳ କରାଯାଇଛି, ତେବେ କରୋନା ବିପଦ ଏବେ ବି ଟଳି ନାହିଁ। ସାମାଜିକ ଦୂରତା ବଜାୟ ରଖନ୍ତୁ, ସରକାରଙ୍କ ପକ୍ଷରୁ ଜାରି କୋଭିଡ୍ ନିର୍ଦ୍ଦେଶାବଳୀ ପାଳନ କରନ୍ତୁ, ଏବଂ ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୋସିଆଲ ମିଡିଆରେ ସରକାରଙ୍କ ତରଫରୁ ଏଭଳି କ୍ୟାମ୍ପେନ୍ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦୀପଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।